ସେତେବେଳେ ମରିଯିବା ବେଶ ସହଜ କଥା, ହେଲେ ବଞ୍ଚିବା ଭାରି କଷ୍ଟ, ଆଉ ବଞ୍ଚେଇବା ତାଠୁ ବି ଆହୁରି କଷ୍ଟ। କିନ୍ତୁ ବେଳେବେଳେ ବଞ୍ଚେଇବାରେ ଆନନ୍ଦ ମିଳେ। ଆଉ ନିଜ ଜନ୍ମକଲା ବାପାକୁ ଯଦି ଝିଅ ବଞ୍ଚେଇ ଦେଇପାରିଲା, ତାଠାରୁ ବଡ଼ କଥା ଆଉ କ'ଣ ଅଛି। ଏଇ କେରଳର କିଶୋରୀ ଦେବନନ୍ଦା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା, ସବୁଠି ଆଲୋଚନା। ସାନ ସିନା ହେଲେ ଦାନତା ମହାନ, ସାନ ବିଷୟରେ ବାପାଙ୍କ ଜୀବନ ବଞ୍ଚେଇଛି ଦେବାନନ୍ଦା। ଛାତିର କଲିଜା ଦେଇ ଜନ୍ମକଲା ବାପାକୁ ପୁନର୍ଜନ୍ମ ଦେଇଛି, ସେଥିପାଇଁ ତ ଏବେ ସବୁଠି ବାହା ବାହା। କେରଳର ଥ୍ରିସୁରରେ ରହୁଥିବା ପ୍ରୀତିଶଙ୍କ ଗୋଡ଼ରେ ପାଣି ଜମିଯାଇଥିଲା। ପରୀକ୍ଷା ନିରୀକ୍ଷା ପରେ ସେ ଯକୃତଜନିତ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ଡାକ୍ତର ତୁରନ୍ତ ପ୍ରତିରୋପଣ ପାଇଁ ପରାମର୍ଶ ଦେଇଥିଲେ। ପରିବାର ଲୋକ ବିଭିନ୍ନ ଲୋକଙ୍କ ସହ ଯୋଗାଯୋଗ କରି ଲିଭର ଯୋଗାଡ଼ ପାଇଁ ପ୍ରୟାସ ମଧ୍ୟ କରିଥିଲେ, କିନ୍ତୁ ସେମାନଙ୍କୁ ଅଙ୍ଗଦାତା ମିଳିନଥିଲେ। ଏତିକିବେଳେ ବାପାଙ୍କ ଜୀବନ ବଞ୍ଚାଇବାକୁ ସାମ୍ନାକୁ ଆସିଥିଲେ ଝିଅ ଦେବାନନ୍ଦା। ସେ ନିଜେ ଲିଭର ଦେବେ ବୋଲି କହି ଡାକ୍ତରଙ୍କ ଯୋଗାଯୋଗ କରିଥିଲେ, କିନ୍ତୁ ଏଥିରେ ତାଙ୍କର ବୟସ ସାଜିଥିଲା ବାଧକ। ମାନବ ଅଙ୍ଗ ପ୍ରତିରୋପଣ ଅଧିନିୟମ 1994 ଅନୁଯାୟୀ ଭାରତରେ 18 ବର୍ଷରୁ କମ୍ ବୟସର ବ୍ୟକ୍ତି ଅଙ୍ଗଦାନ କରିପାରିବେ ନାହିଁ ବୋଲି କଟକଣା ରହିଛି। ତେଣୁ ଦେବାନନ୍ଦା ଆଇନ ଜାଲରେ ଛନ୍ଦି ହୋଇଥିଲେ, ତଥାପି ସେ ହାର ମାନିନଥିଲେ। ଜୀବନଠାରୁ ଅଧିକ ଭଲ ପାଉଥିବା ବାପାଙ୍କ ଜୀବନ ପାଇଁ ସେ ନିୟମକୁ ମଧ୍ୟ ଭାଙ୍ଗିବାକୁ ପ୍ରସ୍ତୁତ ଥିଲେ। ଡାକ୍ତରମାନେ କିନ୍ତୁ ରାଜି ନ ହେବାରୁ ଶେଷରେ ଦେବାନନ୍ଦା କେରଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ତାଙ୍କ ଆବେଦନକୁ ଶୁଣିବା ପରେ ସଙ୍ଗେ ସଙ୍ଗେ ଅଙ୍ଗଦାନ ପାଇଁ ଅନୁମତି ଦେଇଥିଲେ। ഇതുപോലെ ലിവർ ഡോണേഴ്സിനെ അന്വേഷിച്ച് ഒരുപാട് കുടുംബങ്ങൾ കഷ്ടപ്പെടുന്നുണ്ടാവും. അപ്പോൾ അവർക്കൊരു ഡോണേഴ്സിനെ കിട്ടാതിരിക്കുമ്പോൾ ഈ മസ്തിഷ്ക മരണം സംഭവിച്ച ആൾക്കാർക്ക് ഇത് കൊടുക്കാവുന്നതാണ്. പക്ഷെ നമ്മുടെ നാട്ടിലത് പ്രോത്സാഹിപ്പിക്കാത്ത കാരണം അത് നടക്കുന്നില്ല. അതുകൊണ്ട് തന്നെ പല ജീവനുകളും നഷ്ടപ്പെടുന്നുണ്ട്. അപ്പോൾ എൻ്റെ അച്ഛൻ്റെ ജീവൻ രക്ഷിക്കാൻ എനിക്ക് പറ്റി, പക്ഷെ ഇനി ഒരു ജീവൻ ഇതിൻ്റെ പേരിൽ നഷ്ടപ്പെടുത്തരുത് എന്നൊരു തോന്നല്, അതിന് വേണ്ടിയിട്ടത് പുറത്തു പറയുന്നു. ഇതാണ് ദേവനന്ദ, ഇന്ന് ഡിസ്ചാർജ് ആവുകയാണ്, പോസ്റ്റ് ഓപ്പ് ഡേ 9. വേറെ മേജറായിട്ടുള്ള കുഴപ്പങ്ങളൊന്നും ഇതുവരെ ഇല്ല, പ്രതീക്ഷം റിക്കവർ ചെയ്തുകൊണ്ടിരിക്കുകയാണ്. അൺഫോർച്ചുനേറ്റ്ലി ഇത് നമുക്ക് ഇതേപോലെയുള്ള ഒരു ദുർഘടഘട്ടത്തിൽ കൂടെ പോകേണ്ട ആവശ്യം വേണ്ടി വന്നത് ഈ മസ്തിഷ്കമരണം സംഭവിച്ചിട്ട് അതിനുശേഷമുള്ള അവയവദാനം കേരളത്തിൽ കഴിഞ്ഞ കുറച്ച് വർഷങ്ങളായിട്ട് വളരെ വളരെ കുറവാണ്. ആ ഒരു കാരണം കൊണ്ടാണ് ദേവനന്ദയെ പോലെയുള്ള 17 വയസ്സുള്ള ഒരാൾക്ക് ഇത് കൊടുക്കേണ്ടി വന്നത്, സ്വന്തം അച്ഛൻ്റെ ജീവൻ രക്ഷിക്കാൻ വേണ്ടിയിട്ട്. ଅଙ୍ଗଦାନ ପୂର୍ବରୁ ନିଜ ଯକୃତକୁ ଠିକ୍ ରଖିବା ପାଇଁ ସେ ନିଜର ଡାଏଟ୍ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ସହିତ ଜିମ୍ରେ ୱାର୍କଆଉଟ୍ କରିଥିଲେ। ଏହାପରେ ଅଙ୍ଗ ପ୍ରତିରୋପଣ ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଡାକ୍ତର ରାମଚନ୍ଦ୍ର ନାରାୟଣ ମେନନ୍ଙ୍କ ଲିଡରସିପ୍ରେ ଆଲୁଭା ରାଜଗିରି ହସ୍ପିଟାଲର ଗୋଟିଏ ଡାକ୍ତରୀ ଟିମ୍ ସଫଳତାର ସହ ତାଙ୍କ ଲିଭର କିଛି ଅଂଶ ବାହାର କରି ବାପା ପ୍ରୀତିଶଙ୍କଠାରେ ପ୍ରତିରୋପଣ କରିଥିଲେ। ଦେବାନନ୍ଦାଙ୍କ ମହାନତା ଦେଖି ସମ୍ପୂର୍ଣ୍ଣ ମାଗଣାରେ ଯକୃତ ପ୍ରତିରୋପଣ କରାଯାଇଥିଲା। ଏବେ ଉଭୟ ବାପା ଆଉ ଝିଅ ସୁସ୍ଥ ଅଛନ୍ତି। ସମାଜରେ ବି ଯେତେବେଳେ ପୁଅ ଆଡ଼କୁ ମୁହାଇ ଧୋକା ଓ ପ୍ରତାରଣାର ଶିକାର ହେଉଛନ୍ତି ବାପା ମା, ସେତେବେଳେ ଦେବାନନ୍ଦା ନିଜ ବାପାଙ୍କୁ କଲିଜା ଦାନ କରିଛନ୍ତି। ଦେଶର ସର୍ବକନିଷ୍ଠ ଅଙ୍ଗଦାନକାରୀ ଭାବରେ ତାଙ୍କ ନାଁ ବି ଅମର ହୋଇଛି। ବହୁତ ଭଲ କଥା, ଏବଂ ମୁଁ ଭାବୁଛି ଆଗାମୀ ସମୟର ପିଲାମାନଙ୍କୁ ଏବଂ ଯେଉଁମାନେ ବି ଚାହୁଁଛନ୍ତି ଅଙ୍ଗଦାନ କରିବା ପାଇଁ ତାଙ୍କ ପାଇଁ ଗୋଟେ ବଡ଼ ପ୍ରେରଣାର କଥା ଏଇଟା। କାରଣ ଆଜି ଯେତେବେଳେ ଭାରତବର୍ଷରେ ଅଙ୍ଗଦାନ ପାଇଁ ପ୍ରତିବଦ୍ଧ ହୋଇଥିବା ଲୋକଙ୍କ ଶତକଡ଼ା ମାତ୍ର 1% ଭିତରେ ସୀମିତ ରହିଛି, ସେଭଳି ସମୟରେ ଜଣେ 18 ବର୍ଷରୁ କମ୍ ବୟସର ଝିଅ ଯେତେବେଳେ ତାଙ୍କ ବାପାଙ୍କ ପାଇଁ ଲିଭର ଡୋନେସନ୍ କରିଛନ୍ତି, ଏଇଟା ବହୁତ ବଡ଼ ଗୋଟେ ଆମ ସମସ୍ତଙ୍କ ପାଇଁ ଅଭିନନ୍ଦନୀୟ ପଦକ୍ଷେପ ବୋଲି ଆମେ କହିବା। ଯୁଦ୍ଧ ବିଜୟ ନିହେ, ତଥାପି ସେ ଅପରାଜିତା, ଭବାନୀ ରୁଦ୍ରଣୀ ନିହେ, ନା ତାର ଦେବାନନ୍ଦା। ବ୍ୟୁରୋ ରିପୋର୍ଟ, ଅଗସ୍ତ ନ୍ୟୁଜ୍।